ଏକ ବ୍ୟବସାୟ ଆରମ୍ଭ କରିଛନ୍ତି ଜଣେ ଓଡ଼ିଆ ଯୁବକ। ସ୍ୱିଗି ଜମାଟୋ ଭଳି ବଡ଼ ବଡ଼ କମ୍ପାନୀ ଦୁଆର ମୁହଁରେ ଚା ପହଞ୍ଚାଇବା କଥା ଚିନ୍ତା କରିପାରିନଥିବା ବେଳେ ନୟାଗଡ଼ ପଦ୍ମାବତୀ ଗାଁର ଯୁବକ ରାଜେନ୍ଦ୍ର ନାୟକ ଦୁଆରେ ଚା ନାଁରେ ଆରମ୍ଭ କରିଛନ୍ତି ଚା ବ୍ୟବସାୟ। ଲକ୍ଡାଉନ୍ ସମୟରେ ସେ ଏଭଳି ବ୍ୟବସାୟ ଆରମ୍ଭ କରି ଏବେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଜାରି ରଖିଛନ୍ତି ସଂଘର୍ଷ। ଆଖପାଖର ଚା ପ୍ରେମୀ ଫୋନ୍ରେ ଅର୍ଡର ଦେଲେ ସାଇକେଲ ଗଡ଼ାଇ ରାଜେନ୍ଦ୍ର ଦୁଆର ମୁହଁରେ ଚା ଦେଇ ଆସନ୍ତି। ଲକ୍ଡାଉନ୍ ସମୟରେ ଦୈନିକ 250 କପ୍ ଚା ଗ୍ରାହକଙ୍କ ନିଜ ସ୍ଥାନରେ ପହଞ୍ଚାଇଥିବା କୁହନ୍ତି ରାଜେନ୍ଦ୍ର। ଯେତେବେଳେ ଦୋକାନ ବଜାର ସବୁକିଛି ବନ୍ଦ ରହୁଥିଲା, ଏଭଳି ବ୍ୟବସାୟ ତାଙ୍କୁ ଦେଇଥିଲା ନୂଆ ରାହା। ଚା ବ୍ୟବସାୟରେ ପାଦ ଦେବା ପୂର୍ବରୁ ସେ ଦିନକୁ 100 ଟଙ୍କା ମଜୁରିରେ କାମ କରୁଥିଲେ। ଏବେ ସେ ଚାରୁ ଦିନକୁ କରୁଛନ୍ତି 300 ଟଙ୍କା ରୋଜଗାର। ବହୁତ ବଡ଼ ଟାର୍ଗେଟ୍ ହେଇଯାଇଛି। ମୁଁ ଯେଉଁମାନେ କହୁଛନ୍ତି କି କିଛି ହେବନି ମୋ ଦ୍ୱାରା, ତ ମୁଁ ସେମାନେ ଦେଖେଇବା ଦେବାକୁ ଚାହେଁ କି ମୁଁ ବି ଦିନେ କରିପାରେ ଯେ ଆଇ କ୍ୟାନ୍ ଡୁ ଇଟ୍। ତ ଏଇଟା ମୋ ସବୁବେଳେ ଇଚ୍ଛା ହେବ କି ମୁଁ ସେଇ ଜାଗାରେ ପହଞ୍ଚିପାରିବି। ଖାଲି ଗୋଟିଏ ସୀମିତ ନୁହଁ, କିନ୍ତୁ କଲିକତା ବହୁତ ଜାଗାରେ ଓଡ଼ିଶାରେ ମୋର ବହୁତ ଇଚ୍ଛା କି ଇଣ୍ଡିଆ ଭିତରେ ଆଉ ଇଣ୍ଡିଆ ବାହାରେ ବି ମୋ ଇଚ୍ଛା ଦୁଆରେ ଚାହାଟା ପହଞ୍ଚାଇବି। ଚକଲଗା ଛୋଟ ଏକ ଗାଡ଼ିରେ ରାଜେନ୍ଦ୍ରଙ୍କ ଚା ଭାଟି, ଗ୍ରାହକଙ୍କ ଓଠ ଓ ମନରେ ଭରିଛି ଉଷ୍ମତା। ସ୍ୱାଦରେ ଭିନ୍ନତା ଆଣିବା ପାଇଁ କାଗଜ କପ୍ ବଦଳରେ ସେ ବ୍ୟବହାର କରିଥାନ୍ତି ମାଟି କପ୍। କପେ ଚା'ର ଦାମ 7 ଟଙ୍କା ଓ 10 ଟଙ୍କା ରହିଥିବାରୁ ତାଙ୍କ ଷ୍ଟଲ୍ ଆଗରେ ହୋଇଥାଏ ଭିଡ଼। ନିଜ ସଞ୍ଚିତ ଅର୍ଥରେ ଏଭଳି ବ୍ୟବସାୟ କରି ନୂଆ ଇମେଜ୍ ତିଆରି କରିଛନ୍ତି ପ୍ରବାସୀ ଓଡ଼ିଆ। ଲର୍ଡ ସିହ୍ନା ରୋଡ଼ରେ ନିଜ ପିତାମାତା ଓ ଭାଇ ଭାଉଜଙ୍କ ସହିତ ରହୁଥିବା ରାଜେନ୍ଦ୍ର ଯୁକ୍ତ 2 ପରେ କରିଥିଲେ ହୋଟେଲ୍ ମ୍ୟାନେଜମେଣ୍ଟ। କିଛି ଦିନ ଅନ୍ୟ ନିକଟରେ କାମ କରିବା ପରେ ବିଗତ 3 ବର୍ଷ ହେଲା ସେ ଜୀବିକା ପାଇଁ ବାଛିଛନ୍ତି ଏହି ବ୍ୟବସାୟ। ତାଙ୍କର ଇଚ୍ଛା ଓ ଚେଷ୍ଟା ତାଙ୍କୁ ସଫଳତା ଦେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ସୌରଭ ଘୋଷ ଓ ଆର୍ୟନ ରାୟ। করোনা যে সময়টা কাটিয়ে আমরা আবার যে ভালো সময়ের মধ্যে আবার শুরু করেছি আসা, এবং তার মধ্যে ওই আবার এই জিনিসটা শুরু করতে পেরেছে, এই জন্য ঈশ্বরকে ধন্যবাদ দিই। এবং ওর মধ্যে যে চেষ্টাটা ওটা মারাত্মক আমি জানি, কারণ আমি ওকে 10 বছর ধরে চিনি এবং আমি বিশ্বাস করি ও পারবে এবং খুব ভালোভাবেই পারবে এটা আমরা জানি। তো এত কিছু কাজ, এত কিছু, এখন নিজের দোকান, আগে সাইকেলে করে দিয়ে আসতে বাড়ি বাড়ি, এখন নিজের দোকান করেছে, এরকম ভালো লাগে। ଦୁଆରରେ ଚା ଭଳି ନୂଆ କନ୍ସେପ୍ଟ ଆରମ୍ଭ କରି ରାଜେନ୍ଦ୍ର ନିଜର ଏକ ଗ୍ରାହକ ଗୋଷ୍ଠୀ ତିଆରି ସହିତ ପାଇଛନ୍ତି ଜୀବିକା ଓ ଆଗକୁ ଏହାକୁ ସମ୍ପ୍ରସାରିତ ପାଇଁ ରଖିଛନ୍ତି ଲକ୍ଷ୍ୟ। କୋଲକାତାରୁ ଦିଲୀପ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।